ଆମେ ଚଷମା ବ୍ୟବହାର କରୁଛେ। ବୁଢ଼ା ଲୋକ ହୁଅନ୍ତି କି ଛୋଟ ଛୁଆ ହୁଅନ୍ତି, ଚଷମା ତ ଆଜିକାଲି ପ୍ରାୟ ଲୋକ ବ୍ୟବହାର କରୁଛନ୍ତି। ଛୋଟ ଛୁଆମାନଙ୍କର ବି ଆଖି ଖରାପ ଯୋଗୁଁ ସେମାନେ ଚଷମା ବ୍ୟବହାର କରୁଛନ୍ତି। ସେ ବ୍ୟବହାର କଲେ କିଛି ଦିନ ପରେ ଦେଖନ୍ତୁ ସେଇଟା ଢିଲା ହେଇଯାଇଥାଏ ଆମର ଚଷମାଟା, ସେଇଟା ଆମେ ଲଗେଇଥିବା ଖସି ଆସେ। ଆମର ଚଷମାଟା ଲଗେଇଥିବା ଏଇପରେ ଖସି ଆସେ, ଖସି ଆସିଲେ ପୁଣି ଆମେ ତାକୁ ଏମିତି ଟେକୁ ଥାଉ, ସେମାନେ ଚଷମା ଢିଲା ହେଇଯାଉଛି। ଆପଣ କ'ଣ କରନ୍ତୁ ନା, ମୁଁ ଏଠି ଦୁଇଟି ରବର ବ୍ୟାଣ୍ଡ ନେଇଛି, ରବର ବ୍ୟାଣ୍ଡ ଦୁଇଟିକୁ ଆପଣ ଏହିପରି ଭାବରେ ଲଗାଇ ଦିଅନ୍ତୁ। ଦେଖନ୍ତୁ ଏହିପରି ଭାବରେ ଲଗାଇ ଦିଅନ୍ତୁ, ଆପଣ ଯୋଉ କଲର ଚଷମା ସେଇ କଲର ବି ରବର ବ୍ୟାଣ୍ଡ ନେଇପାରିବେ। ଏହିପରି ଭାବରେ ରବର ବ୍ୟାଣ୍ଡ ଆପଣ ଦେଖନ୍ତୁ, ଦେଖନ୍ତୁ ଦୁଇପଟରେ ଏହିପରି ଭାବରେ ରବର ବ୍ୟାଣ୍ଡ ଲଗାଇ ଦିଅନ୍ତୁ। ପୁରା ଲଗାଇ ଆପଣ ଦେଖିବେ, ଏବେ ଆପଣ ୟୁଜ୍ କରନ୍ତୁ, ବିଲକୁଲ ବି ଆପଣଙ୍କ ଚଷମା ଖସିବ ନାହିଁ, ଆରାମସେ ଆପଣମାନଙ୍କର ରହିବେ। ଏଇଟା ବି ଆମର ପଛପଟେ ବି ରହିବ ରବରଟା, କାନ ପଛପଟେ ବି ରହିବ ରବରଟା, ଜଣା ହିଁ ପଡ଼ିବନି ଆଉ ଆମର ଖସିବ ବି ନାହିଁ। ଆରାମସେ ଆପଣମାନେ ଲଗାଇକି ଯୁଆଡ଼େ ବି ଯାଇପାରିବେ, କିଛି ବି ଟେନସନ୍ ନେବାର ନାହିଁ। ତ ଏଇ ଟ୍ରିକ୍ଟି ଆପଣ ଆପଣାନ୍ତୁ, ଦେଖିବେ ବିଲକୁଲ ବି ଆପଣଙ୍କ ଚଷମା ଖସିବ ନାହିଁ। ଦେଖନ୍ତୁ ଆମେ ବ୍ଲାଉଜ ପିନ୍ଧୁଛେ, ବ୍ଲାଉଜ ଆମେ ସଫା କରୁଛେ, ସଫା କଲା ବେଳେ କଣ ହୁଏ ନା ଆମର ଏଇ ଯେ ହୁକ୍ଟା ଦେଖୁଥିବା, ଆମେ ସଫା କଲା ବେଳେ ହାତରେ ବେଳେବେଳେ ଫୁଟିଯାଏ ଏ ହୁକ୍ଟା, ଆମର ବେଳେବେଳେ ହାତରେ ଫୁଟିଯାଏ। ତାପରେ ଆମେ ଯଦି ୱାସିଂ ମେସିନ୍ରେ ବି ସଫା କରୁଛେ, ୱାସିଂ ମେସିନ୍ରେ ଆମର କଣ ଏଇଟା ବୁଲି ବୁଲିକିରି ସେଇଟା ଅନ୍ୟ କପଡ଼ା ଦେହରେ ବି ଲାଗିଯାଏ, ଯାହାଦ୍ୱାରା କି ଟାଣି ହେଇକିରି କପଡ଼ା ବି ଚିରିଯାଏ। ସେଥିପାଇଁ ଆପଣ ଯେତେବେଳେ ବ୍ଲାଉଜ ସଫା କରୁଛନ୍ତି ସେତେବେଳେ ଦେଖନ୍ତୁ ଏହିପରି ଭାବରେ ଆପଣ ଏଇଟାକୁ ମୋଡ଼ି ନିଅନ୍ତୁ, ମୋଡ଼ିକିରି ଏହିପରି ଭାବରେ ଭାଙ୍ଗି କରି ନିଅନ୍ତୁ। ଦେଖନ୍ତୁ ଏହିପରି ଭାବରେ ଭାଙ୍ଗି ନିଅନ୍ତୁ, ଏପରି ଭାଙ୍ଗି ନେଇକିରି ଆପଣ କ'ଣ କରନ୍ତୁ ନା ଗୋଟେ ରବର ବ୍ୟାଣ୍ଡ ନିଅନ୍ତୁ। ଦେଖନ୍ତୁ ମୁଁ ଏଠି ଗୋଟେ ରବର ବ୍ୟାଣ୍ଡ ନେଇଛି, ରବର ବ୍ୟାଣ୍ଡରେ ଆପଣ ଏଇଟିକୁ ବାନ୍ଧି ଦିଅନ୍ତୁ। ଏହିପରି ଭାବରେ ଗୋଟେ ରବର ବ୍ୟାଣ୍ଡ ନେଇକିରି ଏହିପରି ଭାବରେ ଲଗାଇ ଦିଅନ୍ତୁ। ଦେଖନ୍ତୁ ଆପଣ ଆଉ ବିଲକୁଲ ବି ଯେତେବେଳେ ସଫା କରୁଛନ୍ତି ନା ଆପଣଙ୍କ ହାତରେ ଆଉ ହୁକ୍ଟା ଫୁଟିବ ନା ଆପଣ ୱାସିଂ ମେସିନ୍ରେ ଯେତେବେଳେ ସଫା କରୁଛନ୍ତି ଅନ୍ୟ କପଡ଼ାରେ ଲାଗିକିରି ସେଇଟା ଚିରିବ। ଏଇ ଟ୍ରିକ୍ଟି ଆପଣ ୟୁଜ୍ କରନ୍ତୁ, ଦେଖିବେ ବିଲକୁଲ ବି ଆପଣମାନଙ୍କର ହାତ ବି ଫୁଟିବ ନାହିଁ କି ଅନ୍ୟ କପଡ଼ା ବି ଚିରିବାର ସମ୍ଭାବନା ନାହିଁ। ଦେଖନ୍ତୁ ଆମେ ଡାଲି ରଖୁଛେ, ଡାଲି ଆମର ଅଧିକା ଦିନ ରହିଗଲା ପରେ ହରଡ଼ ଡାଲି ହଉ, ମୁଗ ଡାଲି ହଉ, ସୋୟାବିନ ହଉ, ଆମେ ରଖୁଛେ ଡାଲି ଆମର ଅଧିକା ଦିନ ରହିଗଲା ପରେ ଡାଲି ଆମର ଖରାପ ହେଇଯାଏ। ତ ସେଥିପାଇଁ ଯେତେବେଳେ ଆପଣମାନେ ଡାଲି ଅଧିକା ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଆପଣ ରସୁଣ ୟୁଜ୍ କରୁଛନ୍ତି, ରସୁଣ ଆପଣଙ୍କର ସରିଗଲା ପରେ ରସୁଣ ଡିପକୁ ଆପଣ ଫୋପାଡ଼ି ଦେଉଛନ୍ତି, ନ ଫୋପାଡ଼ିକିରି ଆପଣ ରସୁଣ ଡିପକୁ ଏଇ ଡାଲି ଭିତରେ ଆପଣମାନେ ରଖନ୍ତୁ। ଦେଖନ୍ତୁ ବିଲକୁଲ ବି ଆଉ ଆପଣଙ୍କର ଡାଲି ଖରାପ ହେବନି, ଅଧିକା ଦିନ ପର୍ଯ୍ୟନ୍ତ ଷ୍ଟୋର ହେଇକି ରହିବ। ଏହିପରି ଭାବରେ ଆପଣ ରଖନ୍ତୁ, ଦେଖିବେ ଅଧିକ ଦିନ ପର୍ଯ୍ୟନ୍ତ ଆପଣଙ୍କ ଡାଲି ଷ୍ଟୋରେଜ୍ ରହିବ। ଦେଖନ୍ତୁ ଆମେ ଛାୟା ପିନ୍ଧୁଛେ, ବହୁତ ସାରା ଛାୟା ଆମର ଥାଏ, ଛାୟା ପୁରୁଣା ହେଇଗଲା ପରେ ଆମେ ତାକୁ ୟୁଜ୍ କଲେ ତାକୁ ରଖିଦେଉଛେ, ଆମେ ତାକୁ ନ ରଖିକିରି କାମରେ ୟୁଜ୍ କରିପାରିବା। ଦେଖନ୍ତୁ ସେଥିପାଇଁ ଆମେ ଛାୟା ଆମେ ଯେତେବେଳେ ପିନ୍ଧୁ ତାକୁ ନ ତାକୁ ରଖିକିରି ଆମେ ଯେତେବେଳେ ଛାୟା ତା ପିନ୍ଧି ସାରିଲା ପରେ ପୁରୁଣା ଛାୟାକୁ ଆପଣ ନିଅନ୍ତୁ। ଦେଖନ୍ତୁ ଆମେ କମଳ ୟୁଜ୍ କରୁଛେ, ଶୀତ ଦିନ ସରିଗଲା ପରେ କମଳକୁ ଏହିପରି ଭାବରେ ଆମେ ଭାଙ୍ଗିକିରି ରଖିଦେଉ, ଯାହାଫଳରେ କି ଆମର ଏହିପରି ରଖିଦେବା ଦ୍ୱାରା କମଳ ଆମର ଧୂଳିମଳି ହୁଏ, ତାକୁ ବି ପୁଣି ଆମର ରଖିବା ପାଇଁ ବି ଜାଗା ଦରକାର। ତ ସେଥିପାଇଁ ଆମେ କମଳକୁ ଏପରି ଭାବରେ ରଖିବା ଯେମିତିକି ସୁନ୍ଦର ଦେଖାଯିବ ଆଉ ଆମର ଏଇଟା କାମରେ ବି ୟୁଜ୍ ହେଇପାରିବ। ତ ସେଥିପାଇଁ ଦେଖନ୍ତୁ ମୁଁ ଏଠି ପୁରୁଣା ଛାୟା ନେଇଛି, ଆପଣମାନେ ଛାୟା ଭିତରେ କମଳଟିକୁ ପୁରାଇ ଦିଅନ୍ତୁ। ଦେଖନ୍ତୁ ଏହିପରି ଭାବରେ ଛାୟା ଭିତରେ କମଳଟିକୁ ଏମିତି ଏହିପରି ଭାବରେ ପୁରାଇ ଦେଲେ, ଏପରି ଭାବରେ ଆପଣ ଛାୟା ଭିତରେ କମଳଟିକୁ ଏପରି ପୁରାଇ ଦେଲେ, ଏଇଟା ପୁରାଇଲା ପରେ ଆପଣ ଦେଖନ୍ତୁ ଏଇ ଯେଉଁ ଉପର ସାଇଡ଼ରେ ପୁଣି ଡୋରରେ ଏହିପରି ଭାବରେ ଆପଣମାନେ ବାନ୍ଧି ନିଅନ୍ତୁ। ଦେଖନ୍ତୁ ଡୋରଟିକୁ ଏହିପରି ଭାବରେ ଟାଇଟ୍ କରି ନିଅନ୍ତୁ। ଦେଖନ୍ତୁ ମୁଁ ଏଇଠି ବାନ୍ଧିଦେଲି, ଏହିପରି ଭାବରେ ଆପଣମାନେ ଗଣ୍ଠି ପକାଇ ଦିଅନ୍ତୁ। ତାପରେ ଏପଟ ସାଇଡ଼ ଆପଣମାନେ ଦେଖନ୍ତୁ ଗୋଟେ ତାକୁ ଭଲ ଭାବରେ ଏହିପରି ଭାବରେ ମୁଠେଇ ଧରି ନିଅନ୍ତୁ। ଦେଖନ୍ତୁ ଏହିପରି ଭାବରେ ଆପଣ ଧରି ନେଇକି ଗୋଟେ ଡୋର ସାହାଯ୍ୟରେ ଆପଣ ଆକୁ ବାନ୍ଧି ନିଅନ୍ତୁ। ଅନଲାଇନ୍ ଦେଖନ୍ତୁ ଗୋଟେ ରବର ବ୍ୟାଣ୍ଡ ନିଅନ୍ତୁ, ମୁଁ ଏଠି ଗୋଟେ ରବର ବ୍ୟାଣ୍ଡ ନେଇଛି, ରବର ବ୍ୟାଣ୍ଡ ସାହାଯ୍ୟରେ ଏଟାକୁ ବାନ୍ଧି ଦିଅନ୍ତୁ। ଦେଖନ୍ତୁ
रबर बैंड सहाय देखु कितने सुंदर भाव कमल टी रही जाइए एवं आप देख बिलकुल भी धूलीमली हबानी ना कि आपको जो भी रखु आम गोटे बेड उपर थोले भी आप बहुत सुंदर देखा बहुत भल लुक आसपे आपण आपको मुंड तले देखिए भी शोपर कहीं भी जापर नहीं तकिया कि कमल आराम से आपण मैंने भाव रखु देखिए बिलकुल भी आपण कमल मईला हेनी सुंदर भी देखा छायाटा भी आम यूज हो गला आपण मैंने देखते देखो आम शाढ़ी पिन्चे शाढ़ी आम पिन मारूचे पिन मारला आम जो चुमकी दिया शाढ़ी हूँ कि आम बॉर्डर दिया शाढ़ी हूँ आम जो पिन मारूचे आम फुटाइबे बहुत ही कष्ट हुए फुटी न था साइज को आम धरिक भांगी के करूँ पिन कटा जो लगे जमा भी ता देह को लगे नहीं जो टाइट हुए शाढ़ी भी बहुत सारा फुटी जाए चिरी भी जाए तो से आप जिते शाढ़ी पिंधुंट शाढ़ी पिन मारे जाऊँच आपण कौन कर देखु गोटे साबुन निबुन आपण यहीपर भाव में पिन टी को तीन रु चार थर यहपर भाव में फुटाई दिं देखु यहपर भाव तीन चार थर फुटाई दिं देखिए तापर आपण मैंने आराम से शाढ़ी यहपर भाव लग आराम से आपण मैंने देखते ये पिन टी आराम से आपण मैंने लगे पारे बिलकुल भी असुविधा हम ना आराम से लगे पिन टी चुमकी दिया सारे तो जो फुटे आम बहुत शीघ्र यहाँ भी लगे बिलकुल भी असुविधा हेनी बॉर्डर दिया सारे आम तो एमती नर्माली देखा आपण मैंने शाढ़ी भांगी आपण मैंने लगा देखिए बिलकुल भी बेले फुटे विरक्त हो जाए मैंने ये फुटे से फुटे ये फुटे गले शाढ़ी आम नष्ट हो जाए तो यहीपर भाव में आप साबुन टी को लेकर पिन रे लगे देखु देखु के सुंदर भाव में लगेगला किसी भी असुविधा हेनी ये ट्रिक टी आपने जिते बेले भी जुआड़ बाहर को जाऊँ कि घरे हो आपने पिंधुंट ये ट्रिक टी आपड़ निश्चिंत भाव में अपनातु देखिए निश्चिंत भाव में अति सहजे पिन टी आप लगे पारे आशा करके भिडियो निश्चय भले लगे तो भिडियो टी लाइक करूँ फ्रेंड्स मान सहित सेयार करूँ मो चेल को बहुत सारा भलपाइया दिखाँ जहाद्वारा कि आपण मानी मुझे आंदर सुंदर यूजफुल भिड नहीं आसबी।